ଜନବସତି ଆଡ଼କୁ ମାଡ଼ିବାର ଲାଗିଛି ସମୁଦ୍ର। ଧୀରେ ଧୀରେ ସମୁଦ୍ର ଗର୍ଭକୁ ଚାଲିଯାଉଛି କୂଳରେ ଥିବା ଭ୍ୟୁ ଟାୱାର। ପରିଚୟ ହରାଇବାକୁ ବସିଲାଣି ଜଗତସିଂହପୁର ଜିଲ୍ଲାର ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମି। ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗୁଥିବା ଶିଆଳି ବେଳାଭୂମି ଆଜି ଖାଁ ଖାଁ। ଯଥାଶୀଘ୍ର ପଦକ୍ଷେପ ନ ନେଲେ ବେଳାଭୂମି ସହ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ପାଞ୍ଚ ପାଞ୍ଚଟି ପଞ୍ଚାୟତ। ପଦ୍ମପୁର, ଗଡ଼ ହରିପୁର, ଅମ୍ବିକା, ଗୋଡ଼ା, ଗଡ଼ ବିଷ୍ଣୁପୁର ଆଦି ପଞ୍ଚାୟତର ପାଖାପାଖି ଶହେଟି ଗାଁର ଲୋକେ ଏବେ ଆତଙ୍କିତ ଅବସ୍ଥାରେ। କୋଟି କୋଟି ଟଙ୍କା ହଡ଼ପ ହୋଇଛି, କାଗଜ କଲମରେ ହୋଇଛି ଏବଂ ବହ୍ଲା ପୋତିକିରି ହୋଇଛି ଯଥାର୍ଥ। କିନ୍ତୁ ଏହା ଆଜି ଦୁଃଖର ବିଷୟ ଏ ପଞ୍ଚାୟତ ପାଇଁ, ଏରସୁଆ ବ୍ଲକ ପାଇଁ, ଯିଏ ଶିଆଳିର ପରିଚୟ ବହନ କରୁଥିଲା, ଐତିହ୍ୟ ପରମ୍ପରାକୁ ଯିଏ ସବୁବେଳେ ନିଭାଉଥିଲା, ଯିଏ ଆସନ୍ତି ତାରି ତଳେ ଟିକେ ଖରାରେ ସମୟ ବିତାନ୍ତି ଏବଂ ଗୋଟେ ଫଟୋ ଉଠାନ୍ତି, ଏଇଟା ଶିଆଳିର ପରିଚୟ ବୋଲି। ଆଜି ସେ ଧ୍ୱସ୍ତ ବିଧ୍ୱସ୍ତ ଏବଂ ଆଜି ତାକୁ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ଦିଆଯାଉଛି, ଏଇଟା ବହୁତ ହୃଦୟ ବିଦାରକର ଦୃଶ୍ୟ। ଆଜି ପର୍ଯ୍ୟଟକମାନଙ୍କୁ ନିହାତି ନିରାଶ କରିବ ଏ ଘର ବା ଭ୍ୟୁ ଟାୱାର ଭାଙ୍ଗିଗଲା ପରେ, ଯେ ସମୁଦ୍ର ଗର୍ଭରୁ ବା ସମୁଦ୍ରର କରାଳ ଗ୍ରାସରୁ କେମିତି ଏରସମାର ଉପକୂଳବର୍ତ୍ତୀ ଚାରି ପାଞ୍ଚଟି ପଞ୍ଚାୟତ ବା ଅଞ୍ଚଳ ରକ୍ଷା ପାଇବ, ତା ପାଇଁ ବିଶେଷ ଚିନ୍ତନର ସମୟ। ସେପଟେ ଶିଆଳି ବେଳାଭୂମିଠାରେ ବିପଦ ସଂକୁଳ ଅବସ୍ଥାରେ ଥିବା ଭ୍ୟୁ ଟାୱାରକୁ ପ୍ରଶାସନ ତରଫରୁ ଭାଙ୍ଗିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଭ୍ୟୁ ଟାୱାରରୁ ପର୍ଯ୍ୟଟକମାନେ ବିସ୍ତୀର୍ଣ୍ଣ ବେଳାଭୂମି ସାଙ୍ଗକୁ ସମୁଦ୍ରର ନୀଳ ଲହଡ଼ିର ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ। ପ୍ରଶାସନ ଅଣଦେଖାରୁ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି ଏହି ପର୍ଯ୍ୟଟନସ୍ଥଳୀ। ଏହି ପର୍ଯ୍ୟଟନସ୍ଥଳୀରେ ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀମାନେ ଏବେ ଚିନ୍ତାରେ। ପୂର୍ବ ବିଜେଡି ସରକାର ଶିଆଳି ବେଳାଭୂମି ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇ ଫୁଲିଗଲେ। ସମୁଦ୍ର କୂଳ ଲଙ୍ଘି ଯେଉଁ ଭି ଟାୱାର ଘର ଅଧା ଖାଇସାରିଲାଣି, ତା ପାଇଁ କ'ଣ ବ୍ୟବସ୍ଥା ହେଇଥିଲା? ଆଜି ଯାଇ କିଛି କାର୍ଯ୍ୟକାରୀ ହେଇନି। ଆମେ ଶୁଣୁଥିଲୁ ଆମର ପାଣ୍ଡିଆନ ସାର୍ ଆସିଥିଲେ, କ'ଣ ବ୍ୟବସ୍ଥା ହେଇଛି, କେତେ କୋଟି ଟଙ୍କା ହେଇଛି, କଂକ୍ରିଟ ୱାଲ୍ ହେବ, ଯେଉଁ ଟାଇପ୍ର ଚେନ୍ନାଇରେ ହେଇଛି ସେଇ ଟାଇପ୍ର ହେବ ବୋଲି ଆମେ ଶୁଣୁଥିଲୁ। କିନ୍ତୁ ଆଜି ଯାଇ ସେ ତାର କୌଣସି କାର୍ଯ୍ୟକାରୀ ଆସିଥିଲେ, ମଝିରେ କ'ଣ ହେଇଛି ଏଇଟା ସର୍ଭେ କରାଯାଉଥିଲା, କିନ୍ତୁ ଶୁଣିଛୁ ସର୍ଭେ ହୋଇଛି, କିନ୍ତୁ ଆଜି ଯାଏ କୌଣସି ବ୍ୟବସ୍ଥା ଶିଆଳି ସି ବିଚ୍ର ହେଇନି। ଶିଆଳି ବିଚ୍ରେ ଯେଉଁ ପବ୍ଲିକ ଭ୍ୟୁ ପଏଣ୍ଟଟା ଥିଲା ସେଇଟା ବର୍ତ୍ତମାନ ପାଣି ସେ ପାଖକୁ ମାଡ଼ି ଆସୁଛି, ଫାଉଣ୍ଡେସନ ପିଲର ମଧ୍ୟ ଏକ୍ସପୋଜ୍ ହେଇଗଲାଣି କିଛି, ତ ସେଇଥିପାଇଁ ଆମେ ଏଠି ଏବେ ରେଷ୍ଟ୍ରିକ୍ସନ୍ କରୁଛୁ ସୋ ଦେଟ୍ ପବ୍ଲିକ ଆକ୍ସେସ୍ ରହିବ ନାହିଁ ସେଫ୍ଟି ଦୃଷ୍ଟିକୋଣରୁ। ଆଉ ତା ମାନେ ଯେଉଁ ଆମର ଷ୍ଟ୍ରକ୍ଚର ଅଛି ତାର ଚାରିପଟେ ବ୍ୟାରିକେଡିଂ କରାହେବ ସୋ ଦେଟ୍ ପିପୁଲ ୱିଲ୍ ନଟ୍ ଆକ୍ସେସ୍। ହଁ ଦେଖନ୍ତୁ, ଏଇଟା ତ ସମୁଦ୍ର କେଉଁ ଜାଗାରେ ବେଶୀ ଆଗକୁ ଆସୁଛି, କେଉଁ ଜାଗାରେ ପଛକୁ ଫେରିଯାଉଛି, ସୋ ଇଟ୍ସ ଏ ନ୍ୟାଚୁରାଲ ଥିଙ୍ଗ। ଆଉ ଏଥିରେ ଆମର ଇରିଗେସନ ଡିପାର୍ଟମେଣ୍ଟକୁ ମଧ୍ୟ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି ଟୁ ଦ ଏକ୍ସଟେଣ୍ଟ ପସିବୁଲ ସେମାନେ ମିଟିଗେଟିଂ ମେଜର୍ସ ନେବେ। ପ୍ରଶାସନ ଜରୁରୀକାଳୀନ ଭିତ୍ତିରେ ବେଳାଭୂମିର ସୁରକ୍ଷା ସ୍ଥ ସମୁଦ୍ର ଜୁଆର ପ୍ରତିରୋଧର ବନ୍ଧ ନିର୍ମାଣ ପାଇଁ ଦାବି ହୋଇଛି। ଏରସମାରୁ ଜନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।